ପେଟ ଜନିତ ସମସ୍ୟା ଥିଲେ କିଛି ସମୟ ମଧ୍ୟରେ ଠିକ୍ କରିଥାଏ ଏହି ସାତଟି ସୁପରଫୁଡ୍। ଆଜିକାଲିର ପରିବର୍ତ୍ତନଶୀଳ ଜୀବନଶୈଳୀ ପାଇଁ ଖାଇବା ପିଇବାରେ ଠିକ୍ ଠିକଣା ରହୁନାହିଁ। ସମୟ ଅଭାବ ହେତୁ ଠିକ୍ ସମୟରେ ନ ଖାଇବା ବା ବାହାର ଖାଦ୍ୟ ଖାଇବା ଦ୍ୱାରା ଅନେକ ଶାରୀରିକ ସମସ୍ୟା ଦେଖାଦେଉଛି। ମୁଖ୍ୟତଃ ବାହାର ଖାଦ୍ୟ ଖାଇ ଅତ୍ୟଧିକ ଲୋକଙ୍କର ପେଟ ଖରାପ ହେଉଥିବାର ଦେଖିବାକୁ ମିଳୁଛି। ପାଚନ କ୍ରିୟା ଖରାପ ହେବା ଦ୍ୱାରା ଖାଦ୍ୟ ଠିକ୍ ଭାବରେ ହଜମ ନ ହେବାରୁ ଶରୀରକୁ ଖାଦ୍ୟର ପୋଷଣ ମଧ୍ୟ ମିଳିପାରୁନାହିଁ। ଏଭଳି ସମସ୍ୟାର ସମ୍ମୁଖୀନ ଆପଣ ମଧ୍ୟ ହେଉଥିବେ, ଯାହାର ସମାଧାନ ପାଇଁ ଆପଣ ବଜାରରେ ମିଳୁଥିବା ବିଭିନ୍ନ ପ୍ରକାରର ଔଷଧ କିଣି ଖାଉଥିବେ। କିନ୍ତୁ ଆପଣ ଜାଣିଛନ୍ତି କି, ଘରେ ମିଳୁଥିବା କିଛି ସୁପରଫୁଡ୍ ମାଧ୍ୟମରେ ଆପଣ ଏହି ସମସ୍ୟାକୁ ଦୂର କରିପାରିବେ? ତେବେ ଆସନ୍ତୁ ଜାଣିବା ସେ ବିଷୟରେ। ପାଚିଲା ଭଣ୍ଡାରେ ଥିବା ଏନ୍ଜାଇମ୍ ପ୍ରୋଟିନ୍ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିଥାଏ। ଏହାକୁ ଖାଇବାର 24 ଘଣ୍ଟା ମଧ୍ୟରେ ଆପଣଙ୍କ ପାଚନ କ୍ରିୟା ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଯାଇଥାଏ। ଦହିରେ ଥିବା ରାସାୟନିକ ପଦାର୍ଥ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିଥାଏ। ଖାଦ୍ୟ ଖାଇବା ସମୟରେ ଯଦି ଆପଣ ଦହି ଖାଉଛନ୍ତି, ତେବେ ଏହା ଖାଦ୍ୟକୁ ତୁରନ୍ତ ହଜମ କରିବାରେ ସାହାଯ୍ୟ କରିଥାଏ। ଯଦି କେବେ ଆପଣଙ୍କ ଖାଦ୍ୟ ହଜମ ହେଉନାହିଁ, ତେବେ ଗୋଟେ ପାତ୍ରରେ ଦହି ଆଣି ଖାଆନ୍ତୁ। ଏପରି କଲେ ଆପଣଙ୍କ ପେଟଜନିତ ସମସ୍ୟା ଦୂର ହେବ। ପେଟଜନିତ ସମସ୍ୟା ଦେଖାଗଲେ ପାଣିରେ ହଳଦୀ ମିଶାଇ ପିଅନ୍ତୁ। ଏହା ସହ ଆପଣ କଞ୍ଚା ହଳଦୀକୁ ମଧ୍ୟ ସେବନ କରିପାରିବେ। ଖାଦ୍ୟ ରାନ୍ଧିବା ସମୟରେ ଅନ୍ୟ ତେଲ ବ୍ୟବହାର କରିବା ପରିବର୍ତ୍ତେ ନଡ଼ିଆ ତେଲକୁ ବ୍ୟବହାର କରନ୍ତୁ। ଏହାଦ୍ୱାରା କେବେ ବି ଆପଣଙ୍କ ପେଟଜନିତ ସମସ୍ୟା ଉପୁଜିବ ନାହିଁ।